ବାଲେଶ୍ୱର ଯାହାର ଜନ୍ମଭୂମି, ପୁରା ଓଡ଼ିଶା ଯାହାର କର୍ମଭୂମି, ଏକଥା ଆମେ ନୁହଁ ସିଏ କୁହନ୍ତି ଯିଏ ଆଜି ଆମ ସହିତ ଅଛନ୍ତି। ପୁରା ଓଡ଼ିଶା ସମାଜ ପାଇଁ, ପୁରା ଭାରତରେ ନିଜ ନାଁକୁ ସମ୍ମାନିତ କରିଛନ୍ତି, ପୁରା ଓଡ଼ିଶାବାସୀଙ୍କୁ ଯିଏ ଗୌରବାନ୍ୱିତ କରିଛନ୍ତି ସିଏ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଶାନ୍ତି ଦେବୀ, ଯିଏ ଆମ ସହିତ ଆଜି ଅଛନ୍ତି। ତାଙ୍କ ସହିତ ଅନେକ ଆଲୋଚନା କରିବା, କଥା ହେବା ଯେ ରାଜ୍ୟରେ କେଉଁ ଭାବରେ ନାରୀମାନଙ୍କୁ ଆଉ ଟିକିଏ ପାଦ, ଆଉ ଗୋଟିଏ ପାଦ ଆଗେଇ ନେବା ପାଇଁ ସେ ପୁରା ନିଜ ଜୀବନକୁ ସମର୍ପିତ କରିଛନ୍ତି। ମ୍ୟାଡ଼ାମ୍ ଆପଣଙ୍କୁ ନମସ୍କାର। ନମସ୍କାର, ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍, ଆପଣ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ହେଲେ, ପୁରା ଓଡ଼ିଶାକୁ ବିଶ୍ୱର ସେଇ ଜାଗାରେ ପହଞ୍ଚେଇଲେ। ଆପଣଙ୍କ ଜୀବନଶୈଳୀ ପ୍ରଥମରୁ ଯେତେବେଳେ ଆପଣ ଜନ୍ମ ହେଲେ, ଆପଣ ବାଲେଶ୍ୱରରେ ଜନ୍ମ ହୋଇଥିଲେ, ସେ ଜର୍ଣ୍ଣି କେମିତି ଥିଲା? ଜଣେ ନାରୀରୁ ଜଣେ ସମାଜ ସେବା କରିବା, ସେ ଜର୍ଣ୍ଣି ଆପଣଙ୍କର କେମିତି ଥିଲା? ମୋର ଘର ହେଉଛି ବାଲେଶ୍ୱର ଜିଲ୍ଲା। ବାଲେଶ୍ୱର ଜିଲ୍ଲାରେ ଆମ ଘର, ଜିଲ୍ଲାର ଟାଉନରେ ଗୋପାଳଗାଁ ବୋଲି ସେ ଜାଗାର ନାଁ। ଆଉ ମୁଁ ଗୋଟେ 91 ପରିବାରରେ ଜନ୍ମ ହୋଇଥିଲି। ତାପରେ ସେଠି ଶିକ୍ଷାପ୍ରାପ୍ତ ମଧ୍ୟ ସେଠି କରିଥିଲି। ମୋର ଶିକ୍ଷା ଶେଷ ହେବା ପରେ ପରେ ମୋର 17 ବୟସରେ ମୋର ବାହାଘର ହୋଇଯାଇଥିଲା ଡକ୍ଟର ରତନ ଦାସଙ୍କ ସାଙ୍ଗରେ। ସିଏ ସେତେବେଳେ ପାଠ ପଢ଼ିକିରି ଲ ପଢ଼ୁଥିଲେ, ଲ ପାଠ ଛାଡ଼ି ଦେଇକରି ଆସି କୋରାପୁଟରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ କାମ କରୁଥିଲେ ଏବଂ ସେଠିକାର ଲୋକମାନଙ୍କର ଦୁଃଖ ସୁଖ ବୁଝିବା ପାଇଁ ସେସବୁ ବେସରକାରୀ କାମ ସେଗୁଡ଼ା ସେଇ କାମ ସେ କରୁଥିଲେ ଗୋପବନ୍ଧୁ ଚୌଧୁରୀ ଏବଂ ରମାଦେବୀଙ୍କର ଆଦେଶରେ। ସେଠି ବିଶ୍ୱନାଥ ପଟ୍ଟନାୟକ ଥିଲେ, ବିଶ୍ୱନାଥ ପଟ୍ଟନାୟକଙ୍କ ଅଧୀନରେ ରହିକରି ସେ ସେଠି କାମ କରୁଥିଲେ ତାଙ୍କ ସାଙ୍ଗରେ ମିଶିକିରି। ମୋର ତାଙ୍କ ସହିତ ବାହାଘର ହେଲା, ବାହାଘର ହେଲା ପରେ ମୁଁ ଚାଲି ଆସିଲି ତାଙ୍କ ସାଙ୍ଗରେ 2 ପରେ, ବାହାଘରର 3 ପରେ ନଭେମ୍ବର ମାସରେ ମୁଁ ଚାଲି ଆସିଲି କୋରାପୁଟ। ସେଟା ଥିଲା 1951 ମସିହା। 51 ମସିହାର ନଭେମ୍ବର ମାସରେ ମୁଁ କୋରାପୁଟ ଆସିଲି। ସେ ଯେ ଆସିଲି ସେଇଠି ରହିଲି ଏବଂ ତାଙ୍କ ସାଙ୍ଗରେ ମିଶିକିରି ଯେତେ କାମ ସେ ଯାହା କାମ କରୁଥିଲେ ମୁଁ ସେଇ କାମ କରିବା ପାଇଁ ଚେଷ୍ଟା କଲି ଏବଂ ଭବିଷ୍ୟତରେ ମଧ୍ୟ ସେଇ କାମ କଲି, ଆଗକୁ ମଧ୍ୟ ସେ କାମ। ଆଜ୍ଞା ମ୍ୟାଡ଼ାମ୍, ଆପଣ ସମାଜ ସେବା କଲେ, ଗୋଟେ ଚିନ୍ତା କଲେ ଜଣେ ନାରୀ ହିସାବରେ ଯେ ସମାଜ ସେବା କରିବାର ଆବଶ୍ୟକତା ଅଛି, କେବଳ ପାଠ ଆମ ବିଷୟବସ୍ତୁ ନ ହୋଇକି ସମାଜରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଶାନ୍ତି ଦେବୀ ଚେଷ୍ଟା କଲେ, ଏ ଚେଷ୍ଟା କରିବା ଏବଂ ସଫଳତା ପାଇବା, ଇଏ ଯେଉଁ ଲମ୍ବା ସମୟ ଥିଲା, ଇଏ ଯେଉଁ ସଂଘର୍ଷର କାହାଣୀ ଥିଲା, କେତେ କଷ୍ଟ ହୋଇଛି ଆପଣଙ୍କୁ, କ'ଣ କ'ଣ ଅସୁବିଧା ପାର କରିକି, ଘରେ ବାପା ମାଆ କ'ଣ କହିଛନ୍ତି, ସ୍ୱାମୀ କେତେ ସପୋର୍ଟିଭ୍ ଥିଲେ, ତାପରେ ଆପଣ ପିଲା ଯେତେବେଳେ ହେଲେ ସେତେବେଳେ କ'ଣ ପୁରା ପରିସ୍ଥିତି ଥିଲା? ସେ ତ ଗୋଟେ ବଡ଼ ଇତିହାସ, ସେ ଇତିହାସ ଆପଣ ପ୍ରକାରାନ୍ତରରେ ମୋର ଇତିହାସ ପଚାରୁଛନ୍ତି ଯାହା ଜଣାଯାଉଛି। ମୁଁ 1951 ମସିହାରେ କୋରାପୁଟ ଆସିଲି, ସେଟା ଅବିଭକ୍ତ କୋରାପୁଟ ଜିଲ୍ଲା ଥିଲା। ସେତେବେଳେ ରାୟଗଡ଼ା ଗୋଟେ ସବ୍ଡିଭିଜନ୍ ଥିଲା, ସେ ରାୟଗଡ଼ାରେ ଆମେ ରହିଲୁ। ଆସିକି ପ୍ରଥମେ ରହିଲି ମୁଁ କୁଜିନ୍ଦ୍ରିରେ, ଗୁଣପୁର ସବ୍ଡିଭିଜନ୍, ଗୁଣପୁର ଥିଲା ଗୋଟେ ତହସିଲ ଥିଲା, ଗୁଣପୁର ତହସିଲର। ମ୍ୟାଡ଼ାମ୍, ଆପଣ ଯେତେବେଳେ ସମାଜ ସେବା ପାଇଁ ଆଗକୁ ଆସିଲେ, ସେତେବେଳେ ଆପଣଙ୍କର ଲକ୍ଷ୍ୟ କ'ଣ ଥିଲା, ଯେ କେବଳ ଝିଅମାନେ ପାଠ ପଢ଼ିବେ ଆଗକୁ ଯିବେ, ନା ସମାଜରେ ଆଉ କିଛି ନୂଆ ପରିବର୍ତ୍ତନ ପାଇଁ ଆପଣ ଚେଷ୍ଟା କରୁଥିଲେ? ମୁଁ ସେମିତି କିଛି ଭାବିନି। ପିଲାମାନେ ଦୁଃଖରେ, ଲୋକଗୁଡ଼ା ଦୁଃଖରେ ଅଛନ୍ତି ସେମାନେ ଭଲରେ ରହିବେ, ଲୋକମାନେ ରୋଗଗ୍ରସ୍ତ ହୋଇଛନ୍ତି ସେମାନେ ଭଲ ହେବେ, ଲୋକମାନେ ଖାଇବାକୁ ପାଉନାହାନ୍ତି ସେମାନେ ଖାଇବେ, ସେମାନଙ୍କୁ ଭଲ ଭାବରେ ଖାଇବାକୁ ମିଳିବ, ଲୋକମାନେ ଶିକ୍ଷା ପାଉନାହାନ୍ତି ସେମାନଙ୍କୁ ଶିକ୍ଷା ଦିଗରେ ମଧ୍ୟ ସାହାଯ୍ୟ ହେବା ଦରକାର, ସେମାନେ ଶିକ୍ଷିତ ହେବା ଦରକାର। ଏଇଆ ମୋ ମନରେ ଥିଲା ବୋଲି ଆମେ ପର ପ୍ରକାର ମାନେ ସ୍ତର ସ୍ତରରେ ଆମେ ସେମାନଙ୍କର ଉନ୍ନତି କରିବାକୁ ଚେଷ୍ଟା କରିଛୁ। ମ୍ୟାଡ଼ାମ୍, ସ୍ୱାଧୀନତା ପୂର୍ବରୁ ଆପଣଙ୍କର ଜନ୍ମ, ସ୍ୱାଧୀନତାର ଏତେ ବର୍ଷ ପରେ, ଇଏ ଯେଉଁ ନାରୀ ସମାଜ ଆପଣଙ୍କ ହିସାବରେ ଜଣେ ଅଭିଜ୍ଞ ହିସାବରେ କେତେ ଦୂର ଆଗେଇଛି ବୋଲି ଆପଣ ଭାବନ୍ତି? ହଁ, ନିଶ୍ଚୟ ବର୍ତ୍ତମାନ ତ ନାରୀ ସମାଜ ବହୁତ ଆଗେଇଛି, ସବୁ ଦିଗରେ ଆଗେଇଛି।
ଆମେ ଯେଉଁ ଅଞ୍ଚଳରେ କାମ କରୁଥିଲୁ ଆଦିବାସୀମାନଙ୍କ ଭିତରେ ସେଠିକାର ସ୍ତ୍ରୀ ଲୋକମାନେ ମଧ୍ୟ ବହୁତ ଆଗେଇଛନ୍ତି, ବହୁତ ଯାଇଛନ୍ତି, MLA ହେଇଛନ୍ତି, MP ହେଇଛନ୍ତି, ସବୁ ହେଇଛନ୍ତି, ସେସବୁ କାମ ବହୁତ ଆଗେଇଛି। କିନ୍ତୁ ଆହୁରି ବହୁତ ବାକି ଅଛି କାମ କରିବା ପାଇଁ, ଅନେକ କରିବାକୁ ବାକି ଅଛି। ସେମାନେ ପୁରାପୁରି ଭାବରେ ଆସିକିରି ସମାଜରେ ମିଶିବେ, ତାଙ୍କ ଭିତରେ ସେସବୁ ଭାବନା ଆହୁରି ଟିକେ ରହିବନି ଯେ ଆମେ ଅଲଗା, ଆମେ ଆଦିବାସୀ, ଆମେ କି ସମାଜ ଭିତରେ ଆମର ସ୍ଥାନ କିଛି କମ୍ କି ବେଶୀ, ଏଇଭଳିଆ ଭାବନା ଯେମିତି ତାଙ୍କ ଭିତରେ କିଛି ନ ରହିବ, ସମସ୍ତଙ୍କ ସାଙ୍ଗରେ ମଣିଷ ସମାନ ସାଙ୍ଗରେ ଯେମିତି ସେ ସମାନ ହେବେ। ଆଜି ବି ମ୍ୟାଡ଼ାମ ଅନେକ ଜଣ ଭାବୁଛନ୍ତି ଯେ ଯେଉଁ ଜନଜାତି ସମ୍ପ୍ରଦାୟର ଲୋକ ଅଛନ୍ତି, ସମ୍ପ୍ରଦାୟର ଲୋକ ଅଛନ୍ତି ବା ବସବାସ କରୁଛନ୍ତି, ସେମାନେ ହିନ୍ଦୁ ନୁହନ୍ତି, ଆପଣ କେ ଦେଖନ୍ତି? ସମସ୍ତେ ଆଜିକାଲି ବର୍ତ୍ତମାନ ଯୁଗରେ ସମସ୍ତେ ମୁଁ ଦେଖୁଛି ପ୍ରତ୍ୟେକ ଲୋକ ଉଠିବାକୁ ଚାହୁଁଛି, ପ୍ରତ୍ୟେକ ଲୋକ ଉନ୍ନତି କରିବାକୁ ଚାହୁଁଛି, ତା ମନ ଭିତରେ ମଧ୍ୟ ଉନ୍ନତି କରିବାର ଗୋଟେ ଆକାଂକ୍ଷା ଗୋଟେ ସୃଷ୍ଟି ହେଲାଣି। ସେମାନେ କେହି ପଡ଼ି ରହିବାକୁ ଚାହୁଁନାହାନ୍ତି, ବହୁତ ଗରିବ ଲୋକର ପିଲା ମଧ୍ୟ ସେମାନେ ଚାହୁଁଛନ୍ତି ଆମ ପିଲା ଦୁଇ ଅକ୍ଷର ପାଠ ପଢ଼ୁ, ଏକଥା ମଧ୍ୟ ଚାହୁଁଛନ୍ତି। ସେହି ଅନୁପାତରେ ଯେଉଁଠି ସେସବୁର ବେଶୀ ବିକାଶ ହେଇଛି, ଯେଉଁଠି ସ୍ତ୍ରୀ ଲୋକମାନଙ୍କର ବେଶୀ ବିଶାଖ ହେଇଛି, ଯେଉଁଠି ଲୋକମାନଙ୍କର ସବୁ ଦିଗରେ ଉନ୍ନତି ହେଇଛି, ପାଠଶାଠ ଯେଉଁଠି ପିଲାମାନେ ବେଶୀ ପଢ଼ିପାରୁଛନ୍ତି, ସେହି ଦିଗରେ ସେହି ସବୁ ଅଞ୍ଚଳରେ ଲୋକମାନେ ବେଶୀ ଆଗ୍ରହ କରୁଛନ୍ତି ଏବଂ ସେମାନେ ମଧ୍ୟ ସମାଜ ସହିତ ସମାନ ହେବା ପାଇଁ ଚେଷ୍ଟା କରୁଛନ୍ତି। ମ୍ୟାଡ଼ାମ ଏବେ ଅଧିକାଂଶ ମହିଳା ଏବଂ ପୁରୁଷ ରାଜନୀତି କ୍ଷେତ୍ରରେ ଆଗକୁ ଯାଉଛନ୍ତି ବା ରାଜନୀତି କରୁଛନ୍ତି, ଅର୍ଥାତ୍ ରାଜନୀତି ମାଧ୍ୟମରେ ସେବା କରିବା ଇଏ ଚିନ୍ତା କରୁଛନ୍ତି, ଆପଣ ସେବା ଆଉ ରାଜନୀତି ଭିତରେ ତଫାତ୍ କ'ଣ ଦେଖନ୍ତି? ସେବା ଆଉ ରାଜନୀତି ଦୁଇଟା, ରାଜନୀତିରେ ବି ସେବା କରିହେବ, ଜଣେ ଯଦି ରାଜନୀତି କରୁଥିବ ତାହେଲେ ସେ ସେବା ବି ଚାହିଁଲେ କରିପାରିବ, ତା'ର ମନ ହେଉଛି ଅସଲ କଥା, ସିଏ କେତେ ଦୂର ସେବାଟାକୁ କେଉଁ ରକମ ଭାବରେ ଗ୍ରହଣ କରିଛି, ସେବାକୁ ସେ କିପରି ଭାବରେ ଗ୍ରହଣ କରିଛି, ଲୋକଙ୍କୁ ସେବା କରିବା, ଲୋକଙ୍କର ଉନ୍ନତି କରିବା, ଲୋକଙ୍କର ଯିଏ ଦୁଃଖରେ ପଡ଼ିଛି ତାକୁ ଉଠାଇବା, ତାକୁ ଉପରକୁ ଉଠାଇବା, ତା'ର ଅସୁବିଧାକୁ ଦୂର କରିବା, ଏଇଟା ହେଲା ସେବା। ଏବେ ରାଜନୀତି, ରାଜନୀତିଟା ହେଉଛି ଟିକେ ଅଲଗା ତାଠାରୁ, ତେବେ ତାକୁ ମିଶାଇକରି ଯଦି ସେ ଜଣେ କାମ କରିବ ତାହେଲେ ଭଲ କାମ କରିପାରିବ। ରାଜନୀତିରେ ରହିଲେ ତ ବେଶୀ କାମ କରିପାରିବ, ବେଶୀ ସାହାଯ୍ୟ କରିପାରିବ, ଯଦି ତାର ସାହାଯ୍ୟ ମନୋବୃତ୍ତି ଥିବ, କେବଳ ସାହାଯ୍ୟ ମନୋବୃତ୍ତି, ଆଉ କିଛି ନାହିଁ। ବର୍ତ୍ତମାନ ସମାଜ ସେବା କରିବାରେ ସମସ୍ତେ ପ୍ରାୟ ବିଭିନ୍ନ ସଂଗଠନ କରୁଛନ୍ତି, ଆସୋସିଏସନ୍ କରୁଛନ୍ତି, କିନ୍ତୁ ଆପଣ ଯେବେ ସମାଜ ସେବା ପାଇଁ ଅଣ୍ଟା ଭିଡ଼ିଥିଲେ ଆପଣଙ୍କ ପାଖରେ ପୁଞ୍ଜି କ'ଣ ଥିଲା, କାହାକୁ ଆପଣ ବେସ୍ କରିକି କାମ କରିବା ପାଇଁ ଉଦ୍ୟମ କଲେ? ମୋ ପାଖରେ କିଛି ପୁଞ୍ଜି ନଥିଲା, କେବଳ ମନ ଥିଲା, ନିଜର ମନ, ନିଜର ଆଗ୍ରହ, ନିଜର ଇଚ୍ଛା, ଏଇ ତିନିଟି ଜିନିଷକୁ ନେଇକରି ମୁଁ କାମ କରିଛି। ମୋର କିଛି ପୁଞ୍ଜି ନଥିଲା କି ଭବିଷ୍ୟତ ପାଇଁ ମୁଁ କିଛି ଭାବିନଥିଲି କି କିଛି ଟଙ୍କା ପଇସା ରଖିନଥିଲି କି କୌଣସି ବିଦ୍ୟାବୃତ୍ତି ମୋର ନଥିଲା, ମୁଁ ତ ଖୁବ୍ କମ୍ ପାଠ ପଢ଼ିଛି, ତେଣୁ ମୋର ସେଥିରେ ସେସବୁକୁ ମୁଁ କିଛି ଭାବିନଥିଲି। ମୁଁ କେବଳ ଭାବିଥିଲି ଯେ ଲୋକଙ୍କର ସେବା କରିବା, ଲୋକଙ୍କୁ ଉନ୍ନତି କରିବା, ତାଙ୍କର ଆର୍ଥିକ, ତାଙ୍କର ସାମାଜିକ, ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ଶିକ୍ଷା, ଏସବୁର ଉନ୍ନତି କେମିତି ହେଉ ସେ ଦିଗରେ କାମ କରିବା, ସେଥିପାଇଁ ମୁଁ ସେଇ କାମ ବରାବର ଆପଣେଇଥିଲି। ବର୍ତ୍ତମାନ ଦେଶ କଥା ଯଦି ମ୍ୟାଡ଼ାମ କହିବା, ରାଜ୍ୟ କଥା ଆପଣ ଦେଖନ୍ତୁ ଯେ ନାରୀମାନେ ଧୀରେ ଧୀରେ ସଶକ୍ତ ହେଉଛନ୍ତି, ନାରୀମାନେ ଧୀରେ ଧୀରେ ଗୋଟେ ପାଦ ଆଗଉଛନ୍ତି, କିନ୍ତୁ ଆପଣ ଭାବନ୍ତି ଯେ ନାରୀମାନଙ୍କ ପାଇଁ ଆଉ ଟିକେ ସୁଯୋଗର ଆବଶ୍ୟକତା ଅଛି କିମ୍ବା ନାରୀମାନଙ୍କ ପାଇଁ ଆଉ ଟିକେ ସଶକ୍ତ ହେବାର ପ୍ରକ୍ରିୟା ବା ରାଜ୍ୟ ସରକାରଙ୍କର କ'ଣ ଆପଣ ଭାବୁଛନ୍ତି ଯେ ସରକାର ନାରୀମାନଙ୍କୁ ଆହୁରି ଟିକେ ଗୋଟେ ପାଦ ଆଗେଇ ନେବା ପାଇଁ ଆଉ କ'ଣ ଯୋଜନା କରିବା ଦରକାର ବା କ'ଣ ଏମିତି ଏଜୁକେସନରେ ଭଲ ମୋଡିଫାଏ ଜିନିଷ ଆଣିବା ଦରକାର ଯେ ନାରୀମାନେ ଆଉ ଟିକେ ଆଗେଇ ଯିବେ, କ'ଣ ଆପଣଙ୍କ ମନରେ ଟିକେ କ୍ଷୋଭ ଅଛି ବା କିଛି ସେମିତି କଥା ଅଛି? ଯିଏ ସେବା କରିବ ସିଏ ତା ମନରୁ କରିବ, କେହି କାହାକୁ ଗୋଟେ ସେବା କରିବା ପାଇଁ ଗୋଟେ କ୍ଲାସ୍ କରିପାରିବନି କି ସେବା କରିବା ପାଇଁ ଗୋଟେ ସେକ୍ସନ୍ ତିଆରି କରିହେବନି। ସେବାଟା ହେଲା ସେବା, ସେବା ଯିଏ ଯିଏ ମନରୁ ଯିଏ କରିପାରିବ, ନିଜର ମନରୁ ଯଦି ଇଚ୍ଛା ଥିବ ଯେ ନାଇଁ ମୁଁ ପାଠ ପଢ଼ିବି, ପାଠ ପଢ଼ିକି ଚାକିରି କରିବିନି, ସେବା କରିବି, ସିଏ କରିପାରିବ। ଯିଏ କହିବ ଯେ ନାଇଁ ମୁଁ ଗାଁ ଗହଳରେ ଯାଇକିରି ଲୋକଙ୍କର ଦୁଃଖ ବୁଝିବି କି ତାଙ୍କୁ ମୁଁ ବିନା ପଇସାରେ କୌଣସି ରକମ, ଆଜିକାଲି ତ ଟିକେ ଟିକେ କାମ କଲେ ଅନେକ ଲୋକଙ୍କର ଅର୍ଥର ଆକାଂକ୍ଷା ରହୁଛି କି ହଁ ମୋତେ ଏତେ ଟଙ୍କା ମିଳିଲେ ମୁଁ ଏତେ କାମ କରିବି, ଏକଥା ସାଧାରଣତଃ ଭାବରେ ଲୋକମାନେ ଚିନ୍ତା କରୁଛନ୍ତି। କିନ୍ତୁ ସେଇଟାକୁ ଛାଡ଼ି ଦେଇକରି, ଅର୍ଥ ଚିନ୍ତାକୁ ଛାଡ଼ି ଦେଇକରି, ନିଜର ସୁବିଧାକୁ ଛାଡ଼ି ଦେଇକରି ମୋର କର୍ତ୍ତବ୍ୟ ମୁଁ କରିବି କାମ, ମୋର କର୍ତ୍ତବ୍ୟ ମୁଁ ସମାଜକୁ ଆସିଛି, ସମାଜ ପାଖରୁ ବହୁତ ନେଇଛି, ସମାଜ ମୋତେ ବହୁତ ଦେଇଛି, ମୁଁ ତାକୁ କିଛି ଫେରେଇବି,
এই কথা চিন্তা করিকি যদি সে কি কাম করিব তাহলে সে বহুত কাম করি পারিব। জনজাতি সমাজ কো আগো কো আনিবা বা জনজাতির যে ঝিও মানুকু পাঠ পড়াইবা সহিত আত্মনির্ভর করিবা গোটিয়ে পাদ আগো কো নবা এথিপাই আপন চেষ্টা করিথিলে এ চেষ্টারে আপন কেতে দূর সফল হইছন্তি বলি আপন ভাবন্তি? ভাবুছি সফল যাহা বি হউ মু আজি কি 1964 মসিয়ারু আরম্ভ হইছি আমার সব কাম। সেদিনঠু আজি পর্যন্ত যেতে করছি মু দেখুছি যে ঝিও মানে বহুত শিক্ষিত হইছন্তি পাঠশাঠ পড়িছন্তি তাঙ্ক ভিতর গোটে মৌলিকতা রয়েছে স্নেহ করিবা শ্রদ্ধা করিবা অন্যকু ভালো পাইবা এই ভাবনা গোটে বি তাঙ্ক ভিতরে রয়েছে। তারপরে সেমানে মধ্যে নিজে সচ্ছল অবস্থায় রহিবা পাই চেষ্টা করছন্তি রহুছন্তি মধ্যে আগ অপেক্ষা সেমানে ভালো হইকি রহিছন্তি। বর্তমান আপন জানিছন্তি যে বিশেষ করে ফোকাস করা যাচ্ছে যে যৌ জনজাতি সমাজর ঝিও মানে অছন্তি বর্তমান সেমানে বি বহুত আগুকু আসলেনি চাকরি করলেনি আগুকু মধ্যে বড়ুছন্তি আপনকো দৃষ্টিভঙ্গিরে যে আউ কোন সেমানকু ডেভেলপ করি হন্তা হয়ে তো টিকে অর্থ আবশ্যকতা পড়ুছি যৌ অর্থ আপন মানে হয়ে তো লগাই ন পারন্তি রাজ্য সরকার লগাই পারন্তি পাঁঠিরু কোন আউ ডেভেলপ হই পারন্তা তাঙ্কো পাই আপন কোন ভাবন্তি? সেমানে যাহা করুছন্তি যাহা হেইছন্তি সেমানে তাঙ্কর ব্যক্তিগত জীবন পাই হেইছন্তি আমি আশা করছু যেতবেলে সেমানে এতে কথা শিখিলেনি এতে কথা জানলেনি এনেকি সমাজ পাই কিছু কাম করন্তু সমাজ পাই কিছু উৎসর্গীকৃত হেকি রহিকি কাম করন্তু সমাজ কথা চিন্তা করন্তু নিজর ভাই ভৌণী নিজর আত্মীয় স্বজন নিজর পড়া পড়িশা এমানকু সেমানে উন্নতি করিকি উঠান্তু উপরকু উঠান্তু সেমানকর সুখ স্বাস্থ্য তাঙ্কর অসুবিধা সেমানে যে দুঃখরে রহিছন্তি সেমানে কেমতি ভালরে রহিবে সেদিকরে চিন্তা করন্তু নিজ কথা টিকে কম ভাবিকি সমাজ কথা টিকে বেশি ভাবন্তু তাহলে তাঙ্কর সর্বাঙ্গীন উন্নতি আপে আপে হইযিব। সর্বাঙ্গীন উন্নতির বিকাশ কথা যেতবেলে আপন কহুছন্তি কিন্তু এ কথা মধ্যে মু পচারিয়াকু ভুলিবিনি যে শান্তি দেবী যেতবেলে পদ্মশ্রীরে সম্মানিত হেলে যেতবেলে নমিনি হেইথিলে এবং সম্মানিত সম্মানিত সেটি হেলে প্রেসিডেন্ট অফ ইন্ডিয়া থিলে প্রধানমন্ত্রী থিলে সে সময়ের মুহূর্ত সে সময়ের খুশি কেমতি থিলা? সত কইবাকু গলে মতে এই সব আড়ম্বর এসব ইয়ে সেমতি কিছু বিশেষ প্রভাবিত করেনি তবে মতে বহুত ভাল লাগিলা যে প্রধানমন্ত্রী থিলে অন্যান্য মন্ত্রী মানে মধ্যে থিলে আও নিজে রাষ্ট্রপতি আসিকিরি মতে দেলে এটা গোটে খুব ভালো মুহূর্ত এবং ভালো সময় মতে সেটা ভাল তো নিশ্চয় লাগিলা কেন তা সত্ত্বে মু পূর্বরু রাষ্ট্রপতি ভেঙ্কটরমণ পাখু মতো মু পুরস্কার নিয়েছিল সেতবে প্রধানমন্ত্রী চন্দ্রশেখর বিলে আহরি অন্যান্য কেতে ব্যক্তি লে তবে এটা টিকে অধিক মানে বেশি আড়ম্বরপূর্ণ হয়েছিল সেটা এত বেশি আড়ম্বরপূর্ণ হয়ে নাইছিল। আজ্ঞা যে জনজাতি সাধারণ ভাবে ভাল লাগিয়া কথা ভাল লাগিলা আজ্ঞা যে জনজাতি মানক পাই পুরা শান্তি দেবী সমর্পিত থিলে সেমানক পাই কাম করুথিলে আপন জানি কেতে দূর খুশি হবে যে প্রধানমন্ত্রী আউ বর্তমান আমার যে ওড়িশার কেন্দ্র ওড়িশার যে মন্ত্রী হয়েকি যাইছেন ধর্মেন্দ্র প্রধান মধ্য বর্তমান ঘোষণা করেছেন যে নভেম্বর 15 অর্থাৎ বিরসা মুন্ডা জয়ন্তীকে জনজাতি ও গৌরব দিবস বলি পালন করা যাব ইয়ে জনজাতি মানুকু গোটে প্রোৎসাহন দেবা হবে নাকি আপনাদের? নিশ্চয় হবো সেটা জনজাতি মানক পাই খাস প্রস্তাব গোটে প্রোৎসাহনর সময় সেথিরে সেথিরে সমস্তে ভাগ নেবা দরকার এবং তাকে সফল করিয়া পাই সমস্তে যথাসাধ্য চেষ্টা করিকি সে কাম করিবা উচিত। শান্তি দেবী এতে পুরস্কার পাইলে জীবনরে অনেক লোক কথা কইতিবে কেবে পুরস্কার সহিত সাধারণ লোক সমাজ কোন কহিব ঝিওটিয়ে পাদকু আগকু কাড়ুচি কেবে শান্তি দেবী নিন্দা অপবাদ এ কথা শুনিছন্তি? শান্তি দেবী যেতবে ঘর পাদ গোড় কাড়িলে বাহারকু সমাজ লোককে উন্নতি করা কাম করে সেতবে কে লোক কিন্তু ইয়ারে ঝিওটা কাহিকি এ কাম করছি কোণ মিল কেবে কিন্তু মু তো বাহিকি কাম কলি মো স্বামী যা কহিলেন সে করবি সেতরে অন্য মানে কাহি কহার কিছু অধিকার নাই কহবি না কে কহবি না মতো তবে দুঃখ প্রকাশ করছেন যে বালেশ্বর জেলার যাইকি বন জঙ্গলরে রহিকি এমানে রয়েছেন বলে টিকি মন দুঃখ করছেন মর পরিবার মানে তবে আমি সেগুলা সব কিছু বিশেষ মন দেইনু আ
ରତନ ବାବୁ ଯାହା କହିଛନ୍ତି ମୁଁ ସେଇ ଅନୁସାରେ କାମ କରୁଛି, ଆଜି ପର୍ଯ୍ୟନ୍ତ ସେଇ ଅନୁସାରେ ହିଁ କାମ କରୁଛି। ଆଜ୍ଞା, ଯେତେବେଳେ ଶେଷ ପ୍ରତିକ୍ରିୟା ଆପଣଙ୍କଠୁ ମ୍ୟାଡ଼ାମ ନେବି, ଯେତେବେଳେ ଆପଣ ପୁରସ୍କାର ପାଇଲେ, ଏତେ ବଡ଼ ପୁରସ୍କାର, ଦେଶର ପୁରସ୍କାର ପାଇଲେ, ସମସ୍ତେ ବେଶ ଖୁସି ମଧ୍ୟ, ଆପଣ ମଧ୍ୟ ବେଶ ଖୁସି, ତେବେ ଏ ଯେଉଁ ପୁରସ୍କାର ପ୍ରୋତ୍ସାହନ ଭାବେ ଗ୍ରହଣ କରି ଆଗକୁ ଯାହା ଜୀବନ ଆପଣଙ୍କ ରହିଛି, କ'ଣ କ'ଣ କାମ କରିବେ, ମନରେ କ'ଣ ଇଚ୍ଛା ଅଛି? ମୋର କିଛି ଇଚ୍ଛା ନାହିଁ କାମ କରିବାର, କାମ ଯାହା ଆଗକୁ ଦେଖାଯିବ ସେଇ କାମ କରିବି। ଭଗବାନ ଯେଉଁ ବାଟେ ନେଇଛନ୍ତି ଆଜି ପର୍ଯ୍ୟନ୍ତ ମୁଁ ସେଇ ବାଟେ ଚାଲିଛି। ତେବେ ମୋ ଇଚ୍ଛା ଠାରୁ ଈଶ୍ୱରଙ୍କ ଇଚ୍ଛା ହେଉଛି ସବୁଠୁ ବଡ଼, ସେ ଯେଉଁ କାମ ଦେଖେଇବେ ସେ କାମ କରିବି, ଯେତେବେଳେ କହିବେ ଆଉ କାମ ବନ୍ଦ, କାମ ବନ୍ଦ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣ ଆମକୁ ଏତେ ସମୟ ଦେଲେ, ଆମେ ଗର୍ବିତ ଆପଣଙ୍କ ସହିତ ଆଲୋଚନା କରିଥିବାରୁ। ଆପଣ ଶୁଣୁଥିଲେ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଯିଏ ନାରୀ, ଯିଏ ମହିଳା, ଯିଏ ସଶକ୍ତିକରଣ, ଯିଏ ଦେଶର ପ୍ରଗତି ପଥରେ ଗୋଟିଏ ପାଦ ଆଗକୁ ବଢ଼େଇ ପୁରା ସମାଜର ଉନ୍ନତିକରଣ ପାଇଁ ନିଜର ଜୀବନକୁ ସମର୍ପିତ କରିଛନ୍ତି, ସେ ଶାନ୍ତି ଦେବୀ ଯିଏ ଆଲୋଚନା କରୁଥିଲେ ଯେ ନାରୀଟିଏ ଯାହା ଚାହିଁଲେ, ଯେମିତି ଚାହିଁଲେ ସେ ଆଗକୁ ବଢ଼ିପାରିବ ଏବଂ ସମାଜର ସେଇ ବିକାଶର ପ୍ରଥମ ପାହାଚ ଏବଂ ଶେଷ ପାହାଚରେ ରହିଥିବା ଲୋକଟିକୁ ପ୍ରଥମ ପାହାଚକୁ ନେଇପାରିବ। ବହୁତ ବହୁତ ଧନ୍ୟବାଦ ଦେବୀ ଅର୍ଗସ୍ ପରିବାର ତରଫରୁ ତାଙ୍କୁ, ଏବଂ ଏହି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।